ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ ଜାଣିବା ଗ୍ରାଫ୍ଟିଂ କ'ଣ, କେଉଁ କେଉଁ ଫସଲରେ ଏହା କରାଯାଏ ଏବଂ ଏହାର ଲାଭ କ'ଣ। ପ୍ରଥମେ ଆସ ଜାଣିବା ଗ୍ରାଫ୍ଟିଂ କ'ଣ। ଗ୍ରାଫ୍ଟିଂ ହେଉଛି ଦୁଇ ଅଲଗା ଗଛର ଅଂଶକୁ ଯୋଡ଼ି ଗୋଟିଏ ନୂଆ ଗଛ ତିଆରି କରିବା। ତଳ ଭାଗ ଶକ୍ତିଶାଳୀ ମୂଳ ଥିବା ଗଛରୁ ନିଆଯାଏ ଏବଂ ଉପର ଭାଗ ଭଲ ଫୁଲ ଦେଉଥିବା ଜାତିରୁ ନିଆଯାଏ। ଏବେ ଆସ ଜାଣିବା କେଉଁ ଫସଲରେ ଗ୍ରାଫ୍ଟିଂ କରାଯାଏ। ଟମାଟର ଗଛ, ବାଇଗଣ ଗଛ, ତରଭୁଜ ଗଛ, କାକୁଡ଼ି ଗଛ ଏବଂ ଖରଭୁଜ ଗଛରେ ଗ୍ରାଫ୍ଟିଂ କରାଯାଏ। ଏବେ ଆପଣ ଏବେ ଜାଣିବା ଗ୍ରାଫ୍ଟିଂ ଚାରା ଲଗାଇଲେ ଆପଣ ଲାଭ କ'ଣ ହୋଇଥାଏ। ଯେମିତିକି ମାଟି ଜାତୀୟ ସମସ୍ୟା, ରୋଗ ସମସ୍ୟା କମ୍ ହୋଇଥାଏ, ଗଛ ଅଧିକ ଶକ୍ତିଶାଳୀ ହୋଇଥାଏ, ଫସଲ ବଢ଼ିପାରେ, ଗଛ ଅଧିକ ଦିନ ବଞ୍ଚିପାରେ, ଚାଷୀ